କରିଛୁ ଆମେ ବାରମ୍ବାର ଦାବି କଲୁ ଯେ ଅବକାରୀ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଯେଉଁ ମଦ ମୃତ୍ୟୁ ଟିକେଟ୍ରେ ହେଇଛି ତେଣୁ ବିଭାଗୀୟ ମନ୍ତ୍ରୀ ଇସ୍ତଫା ଦାବି କରିଥିଲୁ ଏବଂ ବାଚସ୍ପତି ମହୋଦୟା ଗୃହକୁ ବନ୍ଦ କଲେ ନାହିଁ ତେଣୁ ବାରମ୍ବାର ଆମେ ଯେଉଁ ଗଣତନ୍ତ୍ର ପଦ୍ଧତିରେ ଯେମିତି ପଦ୍ଧତିରେ ହାଉସ୍ ଚାଲେ ଏବଂ ବନ୍ଦ କରାଯାଏ ସେଇ ବିରୋଧରେ ଆମେ କରୁଛୁ କୌଣସି ଆପଣଙ୍କର ଗଣତନ୍ତ୍ର ବିନା ଗଣତନ୍ତ୍ର ଉପାୟରେ ଆମେ କିଛି କରୁନୁ ଗଣତନ୍ତ୍ର ଉପାୟରେ ମୁଲତବୀ ନୋଟିସ୍ ଆଣିଥିଲେ ଆଲୋଚନା ହେଇଥାନ୍ତା ମହିଳା ବାଚସ୍ପତିକୁ ଡେସ୍କ ଉପରୁ ଚଢ଼ିବା ତାକୁ ଘେରାବନ୍ଦି କରିବା ମାଆକୁ ସମ୍ମାନ ଯୋଉ ବିଜେଡି ନାରା ଦେଉଥିଲା ଦେଖନ୍ତୁ ଏଇ ଯେ ମାଆକୁ ସମ୍ମାନ ଇଏ ସବୁବେଳେ ଆମ ଦଳ ଦେଇଛି ମାଆକୁ ସମ୍ମାନ ଦେଇଛି ଆପଣମାନେ ବିଗତ ଚବିଶ ବର୍ଷରେ ଦେଖିଛନ୍ତି ବିଜୁ ଜନତା ଦଳ ମାଆକୁ ସମ୍ମାନ ଗାଁକୁ କାମ ମାଆକୁ ସମ୍ମାନ ଯେଉଁ ନାରା ଦେଇଥିଲା ସେ ନାରାରେ ଆଜି ବି ଅଛି ଆଜି ଯେହେତୁ ବାଚସ୍ପତି ଯେଉଁ ପଦବୀରେ ଅଛନ୍ତି ଆମେ ଗଣତନ୍ତ୍ର ଉପାୟରେ ଆପଣଙ୍କ ହାଉସ୍ ବନ୍ଦ କରିବା ପାଇଁ ଚାହିଁଥିଲୁ କିନ୍ତୁ ବାଚସ୍ପତି ମହୋଦୟା ତାକୁ ବନ୍ଦ କରିବା ପାଇଁ ଆମକୁ ଯାହା ଗଣତନ୍ତ୍ର ଉପାୟରେ କରିବା କଥା ଆମେ କରିଛୁ ତେଣୁ କୌଣସି ଅସମ୍ମାନ କରାଯାଏ।